4 ବର୍ଷର ବିବାହ ପରେ ବଲିଉଡ୍ ଅଭିନେତ୍ରୀ କ୍ୟାଟ୍ରିନା କୈଫ୍ ଏବଂ ବିକି କୌଶଲ ମା ଏବଂ ବାପା ହୋଇଛନ୍ତି। ଏହି ଦମ୍ପତି ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିଛନ୍ତି। କ୍ୟାଟ୍ରିନା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। କ୍ୟାଟ୍ରିନା ଏବଂ ବିକି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ପ୍ରଶଂସକଙ୍କ ସହିତ ଖୁସି ଖବର ସେୟାର କରିଛନ୍ତି। ସେମାନେ ଆଜି ନଭେମ୍ବର 7 ତାରିଖ ଅର୍ଥାତ୍ ଶୁକ୍ରବାର ସେମାନଙ୍କ ପୁଅକୁ ସ୍ୱାଗତ କରିଛନ୍ତି। ଭିକି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସୂଚନା ଦେବା ସମୟରେ ବଲିଉଡ୍ ତାରକାଙ୍କଠାରୁ ଆରମ୍ଭ କରି ପ୍ରଶଂସକଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ସୂଚନାଯୋଗ୍ୟ ନବରାତ୍ରିର ଦ୍ୱିତୀୟ ଦିନରେ ପବିତ୍ର ଅବସରରେ ସେପ୍ଟେମ୍ବର 23 ତାରିଖ 2025ରେ କ୍ୟାଟ୍ରିନା ଏବଂ ବିକି ପ୍ରେଗନେନ୍ସି ସମ୍ପର୍କରେ ଘୋଷଣା କରିଥିଲେ। କ୍ୟାଟ୍ରିନା କୈଫ୍ ଏବଂ ବିକି କୌଶଲଙ୍କ ବିବାହ 2021ରେ ରାଜସ୍ଥାନରେ ସୱାଇ ମାଧୋପୁରରେ ସିକ୍ସ ସେନ୍ସ ସ୍ପୋର୍ଟ ରିସର୍ଟରେ ହୋଇଥିଲା। ଦମ୍ପତିଙ୍କ ଗର୍ଭଧାରଣର ଗୁଜବ ବହୁତ ଦିନରୁ ଧରି ପ୍ରସାରିତ ହେଉଥିଲା, କିନ୍ତୁ ଏହି ଦମ୍ପତି ଦୀର୍ଘ ସମୟ ଧରି ସେମାନଙ୍କର ଗର୍ଭଧାରଣକୁ ଖବରକୁ ଗୁପ୍ତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟେକ୍ ରାଜା।